ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ସ୍ୱାଗତ ଜଣାଇଛନ୍ତି। ଏହି ଉତ୍ସବରେ ବାଣ ଫୁଟାଇ ମିଠା ବାଣ୍ଟି ବିଜୟୀ ଉତ୍ସବ ପାଳିଲେ ଚାନ୍ଦବାଲି ବିଜେପି ଦଳ। ନିଜ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ଝିଅ ଦେଶର ପ୍ରଥମ ନାଗରିକ ଭାବେ ପାଇବା ପରେ ସାରା ରାଜ୍ୟ ଏବେ ଉତ୍ସବ ମୁଖରେ। କିଏ ଖୁସିରେ ବାଣ ଫୁଟାଉଛି ତ ଆଉ କିଏ ମିଠା ବାଣ୍ଟୁଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀଙ୍କୁ ନିର୍ବାଚିତ ହେଉଛନ୍ତି। ସେହି ଉତ୍ସବ ସାରା ଭାରତ ବର୍ଷରେ କେବଳ ମଧ୍ୟ ନୁହେଁ, ସାରା ଭାରତ ବର୍ଷରେ ଆଜି ପାଳନ କରାହେଉଛି। କାହିଁକିନା ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ ସରଳ ନିରୀହ ବ୍ୟକ୍ତିତ୍ୱ, ଯାହାକୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ବାଚିତ କରାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ସେ ତାହା ପ୍ରମାଣ କରିଦେଇଛନ୍ତି। ବିଜେପି ସବୁ ବର୍ଗର ସବୁ ଶ୍ରେଣୀୟ ଲୋକଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଏହା ପୂର୍ବରୁ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିଥିଲେ ଏବଂ ପରେ ଆଜି ଜଣେ ମହିଳା ଏବଂ ଯିଏକି ଆଦିବାସୀ ନେତୃତ୍ୱ ନେଉଛନ୍ତି ସେଭଳି ଜଣେ ବ୍ୟକ୍ତିତ୍ୱକୁ ମାନେ ରାଷ୍ଟ୍ରପତି ପ୍ରାର୍ଥୀ କରିକି ପ୍ରଧାନମନ୍ତ୍ରୀ ଦର୍ଶାଇ ଦେଇଛନ୍ତି ଯେ ଭାରତର ତଳବର୍ଗର ଲୋକମାନଙ୍କୁ ବି କିପରି ଆଗକୁ ନିଆଯାଇପାରିବ ଏବଂ ସମାଜର ମୁଖ୍ୟ ସ୍ରୋତ ସାମିଲ କରାଯାଇପାରିବ। ତେଣୁ ଆଜି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏ ପ୍ରକ୍ରିୟା ଆଜି ନୁହେଁ, ଯେ ଶପଥ ନେବା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ସାରା ଭାରତ ବର୍ଷରେ। ଏନେଇ ଚାନ୍ଦବାଲି ବ୍ଲକ ମତ ଓ ଚାନ୍ଦବାଲିରେ ବିଜେପି ଦଳର କର୍ମୀମାନେ ଉତ୍ସବ ପାଳନ କରିବା ସହ ବହୁ ରଙ୍ଗ ବେରଙ୍ଗ ବାଣ ଫୁଟାଇ ସହରକୁ ଉତ୍ସବ ମୁଖର କରିଥିଲେ। ଚାନ୍ଦବାଲିରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।